ଆମ ପଲଟନ ନେଇ ଆମେ ବାହାରିଲୁ ଭୋଜି ଖାଇବା ପାଇଁ ମା ସିଂହାସନୀଙ୍କ ପୀଠରେ। ମୁକ୍ତରେ ଭୋଜି ଖାଇବୁ, ଆହୁରି ପୁଣି ଡେରିଂ ମାରିବୁ, ବାଃ! କିଏ ନ ଦବ, ଗଣ୍ଡଗୋଳ କରିବି। ଯଦି ନ ଦେଲା, ଗଣ୍ଡଗୋଳରେ ହବ। ଆମେ ହେଲୁ ଭାଇ ସ୍ନେହ କାଙ୍ଗାଳିଆ ଲୋକ। सांप बना दे सांप, ऐसे लहरा लहरा क्यों नहीं? ସ୍ନେହରେ ସ୍ନେହରେ କଥା ହୋଇ ଆମେ ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କିକୁ। ପେଟ୍ରୋଲ ଟାଙ୍କିରେ 150 ଟଙ୍କାର ତେଲ ପକାଇ, ଗାଡ଼ିକୁ 150 ସ୍ପିଡ଼ରେ ବୁଲେଇ ଆମେ ଚାଲିଲୁ ମା ସିଂହାସନୀଙ୍କ ପୀଠ ପାଖକୁ। 10 ଟଙ୍କିଆ ଟିକେଟ୍ କାଟିକି ଗାଡ଼ିକୁ ପାର୍କିଂ କରି ଆମେ ପଳେଇଲୁ ମନ୍ଦିର ଭିତରକୁ। ମନ୍ଦିର ଦର୍ଶନ ସାରି ଆମେ ସିଧା ପହଞ୍ଚିଲୁ ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ। ମୁଣ୍ଡ ଆଉଁସି ସିଧା ଚାଲିଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଭାଇକୁ ତେଲେଇ ଫୁସଲେଇ ମାତ୍ର 30-40ଟା ଗୁପଚୁପ୍ ଖାଇଛୁ। ପୁଣି ଗ୍ରାଣ୍ଡ ଏଣ୍ଟ୍ରି ମାରିଲୁ ଭୋଜନ କକ୍ଷ ଆଡ଼କୁ। ଭୋଜନରେ ହେଇଥିଲା ବାଗେଦା ଚିଙ୍ଗୁଡ଼ି ସାଙ୍ଗକୁ ପନିର ଖୁତୁଖୁତୁ ଓ ଓଉ ରାଇତା। ଆମେ ହେଲୁ ଭାଇ ଶୁଦ୍ଧ ଶାକାହାରୀ। ସାଧା ଚିଙ୍ଗୁଡ଼ିକୁ ସାଧା ମାଛ ଖାଇ ଆତ୍ମା ତୃପ୍ତି କରିବା ଲୋକ। ଜୀବନର କାଉଣ୍ଟଡାଉନ୍ ଶୁରୁ କରି ବାଦଲ ଭାଇ ଚାଲିଲେ ବେଦୀକୁ, ଆଉ ଆମେ ଚାଲିଲୁ ଆମ ଘର।